आंदोलन चलिए सब आगे चाषी भाई बात गोटे दावी रखुच दावी सल्व होबार कथा समाज से गोटे मोर सजेसन अच्छे जदि सरकार चाहबे जे मैंने जो डिफल्टर सरकार अपॉइंटमेंट दे कंपनी वाले कंपनी मानक डाक्टर बसिक एक पाँच दस मिनट आलोचना पर सल्व करवा तो से लगे ये गुरुत्व सह मोर अनुरोध उभय इतनी जल्दी संभव हो ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଆଜ୍ଞା ଆପଣମାନେ ଜାଣିଛ 2021ରେ ଭୀଷଣ ମରୁଡ଼ି ପଡ଼ିଥିଲା ଯେନ୍ଟାକି ଆମର ହକଦାର ଆମେ ଯେନ୍ଟା ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେନ୍ଟାକି ଆମେ ପ୍ରିମିୟମ୍ ଦେଇଥିଲୁ ଆଉ ଯେନ୍ଟା ପାଇବାର ଆମର ଅଧିକାର ସେ ଜିନିଷଟା ଚାଷୀମାନେ ନେଇ ପାଇବାର ତେଲ ତାପରେ ଇନପୁଟ ସବସିଡି ବି ଆମକେ ନେଇ ମିଲ୍ବାର ଯେନ୍ଟାକି ରିଲିଫ କୋର୍ଟ ବୁକ୍ରେ ଦର୍ଜ ଅଛି ଯେଉଁଟାକି ଆମର ଅଧିକାର ସେଇଟାକି ଆମେ ଦୀର୍ଘ 13-14 ମାସ ହେଲାନ ଆମେ ଆନ୍ଦୋଳନ କରିଆସୁଛୁ ଅନେକ ଆନ୍ଦୋଳନ କରିଛୁ ଆମେ ବାଇକ୍ ରାଲି କରିଛୁ କଲେକ୍ଟର ଅଫିସ ଘେରାଉ କରିଛୁ ସବ୍ କଲେକ୍ଟର ଅଫିସ ଘେରାଉଛୁ ରେଲ ରୋକ କରିଛୁ ତାପରେ ଆମେ ସମାବେଶ ବି କରିଛୁ ବେଲେ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟ ଭାବୁନ୍ କି ସୌଭାଗ୍ୟ ଭାବୁନ୍ ଗୋଟେ ଆମେ ବାଇ ଇଲେକ୍ସନର ସମ୍ମୁଖୀନ ହେଇଛୁ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ ସେଥିରେ ଯେନ୍ତା ଆଗ ଆମେ କାଣା ହଉଥିଲା ଚାଷୀମାନେ ନେତାମାନଙ୍କେ ଖୋଜବାର୍ ଲାଗି ଯାଉଥିଲୁ କି ଆମେ ଆମର ଯେନ୍ସି ବି ଦାବି ଥିଲା ଆମେ ନେତାମାନଙ୍କେ ଖୋଜବାର୍ ଲାଗି ଯାଉଥିଲୁ କିନ୍ତୁ ଏହା ଦେଖୁନ୍ ନେତାମାନେ ଆମର ପାଖକେ ଆସୁଛନ୍ କିନ୍ତୁ ଜାଣି ରଖବାର କଥା ଯେତେବେଳେ ଫସଲ ବୀମାର କଥା ହେଉଛି ଯେନ୍ଟାକି ରାଜ୍ୟ ସରକାର ଦୋଷ ଦେଉଛି କେନ୍ଦ୍ର ସରକାରକେ ଆଉ କେନ୍ଦ୍ର ସରକାର ଦୋଷ ଦେଉଛି ରାଜ୍ୟ ସରକାରକେ କିନ୍ତୁ ଆମେ ଭାବୁଛୁ ଦୁଇ ସରକାର ଦୋଷୀ ଆମ ଆଉ ବର୍ତ୍ତମାନ ଯେତେବେଳେ ବାଇ ଇଲେକ୍ସନ୍ ଆସିଛେ ସେମାନେ ଆମର ପାଖକେ ଆସିଛନ୍ ଆଉ ସେମାନେ ଆମେ ଗୋଟେ ସମସ୍ତେ ଦଣ୍ଡବୋଧ ହେଇକରି ଆମେ ଅନୁରୋଧ କରୁଛୁ ଯେନ୍ ଦିନ ପର୍ଯ୍ୟନ୍ତ ଆମର ଇନପୁଟ ସବସିଡ଼ି ଫସଲ ବୀମା ଏବଂ ଧାନ ବିକ୍ରି ଇ ଜିନିଷ ପଦ୍ମପୁର ଜିଲ୍ଲା ଦାବି ଯଦି ପୂରଣ ନେଇ ହେଉଛି ବେଲେ ଆମେମାନେ ତାହାକୁ ନେହୁରା ହେଇକରି ସବୁ ଦଣ୍ଡବୋଧ ହେଇକରି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଇଲେକ୍ସନରେ ଭାଗ ନେଇନୁ ନିର୍ବାଚନରେ ଭାଗ ନେଇନୁ ଆଉ ଆମର ଦାବି ଯଦି ପୂରଣ ହେଇଯାଉଛି ଆପଣ ନିର୍ବାଚନରେ ଭାଗ ନେଉନୁ ଆମେ ଆପଣଙ୍କୁ ସହଯୋଗ କରୁ ବୋଲି ଯିଏ ଯଦି ଆମର ଆମେ ଆଜି ସମସ୍ତଙ୍କୁ ନେହୁରା ହେଇଛୁ ସମସ୍ତଙ୍କୁ ଦଣ୍ଡବୋଧ କରିଛୁ ଆମର ଚାଷୀ ସଂଗଠନ ଆମର ପୁରା ସମସ୍ତ ଚାଷୀ ଯଦି କିଏ ଯଦି ନେ ମାନବେ ଆଉ ସେ ଯଦି ନୋମିନେସନ୍ ଭର୍ମି ବୋଲବେ ବେଲେ ଚାଷୀର ଛାତି ଉପରେ ସେ ଚାଲିକି ଯିବା ବେଲେ ସେ ଆମକୁ ମନା ନେନ ଯେନ୍ଟାକି ସେମାନେ ଚାଷୀର ସ୍ୱାର୍ଥ ଲାଗି ଆମର ଜନସାଧାରଣଙ୍କ ସ୍ୱାର୍ଥ ଲାଗି ଯେନ୍ମାନେ ମାନେ ନିର୍ବାଚନ ଲଢ଼ୁଛନ୍ ଆଉ ଯଦି ସେ ଜାଗାରେ ସେ ଆମର ସମସ୍ୟା ନେଇ ଶୁଣିକରି ଯଦି ଆମକୁ ମାଡ଼ିକି ଯିବେ ହେଲେ ସେମାନେ ଯିବେ ଆମେ କିଛି ଆପତ୍ତି ନେନ ଆଉ ସେଇଟା ଗାଁ ଗାଁରେ ଜବାବ ଦିଆଯିବା।